ତମେ ଦୋସ୍ତମ ବ୍ଲକ୍ ଉଡ଼ାସର ସ୍ୱାଗତ କରୁଛି। ଜଙ୍ଗଲ ନିଆଁକୁ ନିଆଁ ଲାଗିଯାଇଛି, ଆମେ ଲିଭିବା ପାଇଁ ସବୁ ଆସିଛୁ। ଇଏ ବି ଧରିଛି, ମୁଁ ଦେଖନ୍ତୁ ସବୁ କରନ୍ତୁ, ଯେମିତି ଜଙ୍ଗଲ ଜଙ୍ଗଲରେ ନଷ୍ଟ କରନ୍ତୁ ନାହିଁ, ନିଆଁ ଲଗାନ୍ତୁ ନାହିଁ, ବହୁତ ପସନ୍ଦ ରହିଯାଇଛନ୍ତି। ଯଦି ମୋ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରି ସେୟାର କରି କମେଣ୍ଟ କରି ସବସ୍କ୍ରାଇବ୍ ଜଣିବେ। ନୂଆ ନୂଆ ଭିଡ଼ିଓ ପାଇଁ ଏମିତି ଲାଗି ରୁହନ୍ତୁ, ମୋ ଭିଡ଼ିଓ ସବସ୍କ୍ରାଇବ୍ କରି ଦେଖନ୍ତୁ, କେବେ ବି ନିଆଁ ଲଗାଇବ ନାହିଁ, ବହୁତ ପସନ୍ଦ ମରି ଆସୁଛି। ଲାଇନ୍ ମାରିବା ପାଇଁ ହୁଡ଼ିକି ବତାଇ ଉପରେ ଉପରେ ହବ ନାହିଁ, ଏଟା ଜଳିଲେ ଯାଇକି ସେ ପଳେଇ ଆଇଲାଣି। ଏପଟେ କୁଆଡେ ଯାଇଥିବେ, ସେଇ ଗାଲି ଭେଟିବେ, ସେଇ ଗାଲି ଭେଟିବେ, ଇଆଡ଼େ ବନ୍ଦ ହେଇଯିବ। ସେଟା ମାରିବ ଏଇଟା, ଯଦି ଢୁଙ୍ଗା କୁହୁଣି କୁହୁଣି ଏଇଆ ଯଦି ପବନ ମାରିଛ ବୋଲେ ଜଳିଯିବ, କହିହେବନି। କେତେ ରେଟ୍ରେ ଜଳୁଛି ଦେଖୁଛ ନା, ସବୁଆଡ଼େ ଜଳିଗଲାଣି। ଏ ଫରେଷ୍ଟର ବାଲା ଆସିବା ଛିଡ଼ା ହବା କଥା, ସେଇଥିପାଇଁ ଆଉ କୁଆଡ଼େ ପୁଣି ଝୋଡ଼ ଫୋଡ଼ ଥିବ ପୁଣି ଲାଗିଯିବ ସେ। ଏ ଯୋଉ ଏଇଠିକି ଆସୁଛି, ଏଇଠୁ ହେଲେ ଆଉ ସେ ଆକୁ ଯିବ ନାହିଁ। ଯାଉଛି ନା ଏଠି ହଉଛି ନା ବାଡ଼େଇ ପିଟିଆ ଲାଗି ଆସିଲି।
ଭିତର ପୁଣି ହେଡ଼ା ଟିକେ ଜଳୁଛି ବନ୍ଦ ହେଇଗଲା ସିଏ ଟାଇମ୍ ହେଲାନି।